ଇଟା ହଉଛେ ମୋର ଡ୍ରିମ୍ ବାଇକ୍ କେଟିଏମ୍ ଡ୍ୟୁକ୍। ଭାଇ ସାହେବ ମୋ ଡ୍ରିମ୍ଟା କେବେ ପୂରଣ ହେବା ଯେ କିଛି। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍। ତ ଗାଇସ୍, ଶୀତ ମାସ ତ ପଳେଇ ଆସିଲନ, ଏଖାନ ତ ଭାଇ ଏତିକି ଶୀତ ଲାଗୁଛେ ଯେ କହନି। ଶୀତ ମାସେ ମର୍ଣ୍ଣିଂ ୱାର୍କ କରବାର କଥା, ସେଥିଲାଗି ମୁଇଁ ଆଜି ମର୍ଣ୍ଣିଂ ୱାର୍କ କରବା ଲାଗି ବାହାରିଛେ। ଦେଖ ଜୁତା ପିନ୍ଧେ, ଆଉ ଭାଇ ଏଇଟା ମୋର ପହିଲା ଦିନ, ସେଥିଲାଗି ମୁଇଁ ଦେଖ ଶୀତଟା ହିଁ ପିନ୍ଧେ। କାହିଁ ଯେକି ଏଇଟା ପହିଲା ଦିନ ମୁଇଁ ହେତିକି ରନିଙ୍ଗ ନି କରେ, ଜଷ୍ଟ ଖାଲି ଚାଲ୍ବି ଟିକେ, ଆଉ ହେବାହେଲେ ଟିକେ କେତେ ରନିଙ୍ଗ କରିବି, ଆଉ ଟିକେ କେତେ ହେବା ହେଲେ ଏକ୍ସରସାଇଜ୍ କରିବି। ହଉ ଚାଲ ଏଖାନ ଯିମା। ଆମର ଗାଁର ସକାଳର ଭିୟୁ ଦେଖ, କେନ୍ତା ଲାଇଟ୍ ଜଲୁଛେ ଆଉ କେନ୍ତା ଉକେ ଦୃଶ୍ୟ ଦେଖ। ମୁଁ ଏକଲା ନ ବାହାରିଛେ, ଆକାଶ ତାକେ ତ ଫୋନ୍ କଲି ଯେ ସେମାନେ ତ ଫୋନ୍ଟା ନି ଉଠାଲେ, ଆଉ ଏଖାନ ରେଙ୍ଗାଲବଡ଼ାନେ ମୋର ସାଙ୍ଗ ଗୋଟେ ଅଛେ, ତା ଥଣ୍ଡା ମାସ ଲାଗି ଶିଶର ପାନ ପଡ଼ଲାନ ଦେଖ। ସୂର୍ଯ୍ୟ ଦେବତା ଇଆଡ଼ୁ ବାହାରବା, ହେଥିଲାଗି ଦେଖ କେନ୍ତା ଲାଲ ଦିଶୁଛେ ଦେଖ। ହେ ସେଟ୍ଟା ଖାଲି ଜମିନେ ଆସିଲା ବେଲେ ଦେଖ, ମୋତେ ଗୋଟେ ଜିଆ ମାଛ ଗୋଟେ ଦେଖିକି ମିଳିଲା ଦେଖ। ଭାଇ ରାସ୍ତା ନା କେନ୍ତା ପଡ଼ିଛି ଦେଖ, ଏତାକେ ଟିକେ ସାଇଡ଼ କରିଦେବୁ, ରାସ୍ତା ମଝି ନେ ଅଛେ, କେନ୍ ଗାଡ଼ି ଗୁଡ଼ା ଆସିଲା ବେଳେ ମାଡ଼ିଦେବା, ହେଲେ ଭାଇ ଏତାର ଜୀବନ ଭାଇ ମରିଯିବ। ଏତାକେ ଟିକେ ସାଇଡ଼ କରିଦେବି ଆ, ଓ ଭାଇ ଫୁଟକୁଛି, ଯା ଯା ସାଡ଼ି ଯା ସାଡ଼ି ଯା ସାଡ଼ି ଯା, ରତେକି ଧର୍ମା ଆଉ ଟିକେ ସାଇଡ଼ କରିଦେମା। ହେ ହଁ ବାସ୍, ମୁଇଁ ଆମର ଏନ୍ଏଚ୍ ନେକେ ଖାଇ ପହଞ୍ଚିଯାଇଛେ। ଭାଇ ଦେଖ ଆଗାଡ଼େ ପୁରା ପୁରା ଖାଲି ଅଛେ, ଆଉ ପଛଟି ଦେଖ ପୁରା ଖାଲି ଅଛେ। ମୁଇଁ ତ ଏକଲା ନ ଏଇଟା ବାହାରିଛେ, ଭାଇ ମୋର ଆଗାଡ଼େ ମୋର ସାଙ୍ଗ ଗୋଟେ ଅଛେ, ଆଉ ତ ଯାହାକେ ଯାହାକେ ଫୋନ୍ କଲି ସେମାନେ ତ ଆଉ କେହି ଉଠିଲେନି, ସେଥିଲାଗି ମୋର ସାଙ୍ଗ ଗୋଟେ ତାକେ ଫୋନ୍ କରିଥିଲି ବୋଲେ ମୁଇଁ ଉଠିଲି ନା, ମୁଇଁ ଆଗାଡ଼େ ଅଛେ ପିଆସ କହିଲା, ସେଥିଲାଗି ମୁଇଁ ଏଇଟା ତାରଟେ ଏଖେନ୍ ଯାଉଛେ। ଓ ଭାଇ ଏଇଟା ଗୋଟେ କାଁ ଗାଡ଼ିଟି ଦେଖ ଯେ ଭାଇ, ଏଇନେ ବ୍ରେକ୍ଡାଉନ୍ ହେଇଯାଇଛେ ଦେଖ। ଭାଇ କେଡ଼େ ମେସିନ୍ଟେ ଅଛେ ଦେଖ, ସକାଳେ ଉଠିଲେ ଗୋଟେ ପୁରା ମଜା ଲାଗିଛେ ନା, ପୁରା ସବୁଆଡ଼େ ଦେଖ ଏଖେନ୍ ଶାନ୍ତି ଅଛେ, କେନ୍ସି ଆଡ଼େ ଗାଡ଼ି ହେଇଯିବାରନି କି ଲୋକ ଗୋଟେ ହେଇଯିବାରନି, ଖାଲି ତମେ ନ ଖାଲି ଏକଲା ଯାଉଛ ବୋଲେ କେନ୍ତା ଲାଗ୍ବା କହ, ପୁରା ପୁରା ଶାନ୍ତି ଭାଇ। ଏଇଟା ମୋର ସାଙ୍ଗ ଦେଖ ଦୌଡ଼ିକି ନାଖେନ୍ ସେ ପଳେଇ ଆସିଲାନ, ଇଟା ହଉଛେ ଆମର ଏକ୍ସରସାଇଜ୍ କରବାର ଜାଗା ଦେଖ, ରନିଙ୍ଗ କରିକିନା ଆସବ, ଏଇନେ ଏକ୍ସରସାଇଜ୍ ଟିକେ କରବ, ଆଉ ଇନେ ଦେଖ ଆମର ବେଲି ମାରବା ଲାଗି ଅଛେ, ବେଲି ଟିକେ ମାରବ। ଆଉ ଭାଇ ଆମର ତ ଇନେ ବାର ମାରବା ଲାଗି ତ କିଛି ନିନ, ଗୋଟେ ଗାଡ଼ିକେ ପଡ଼ବା। ସୂର୍ଯ୍ୟ ଦେବତା ଦେଖ ବାହାରି ଆସିଲି ନା ଦେଖ, ମୁଇଁ ତ ଆଜି ରନିଙ୍ଗ କରିନି କି ଏକ୍ସରସାଇଜ୍ କରିନି, ଜଷ୍ଟ ଖାଲି ଘରୁ ଖାଲି ଚାଲିଥିଲି ଆସିଲି, ଆଉ ଆଜି ମାନ୍ନା ଭାଇ ରନିଙ୍ଗ କଲେ ତାଙ୍କର ଏକ୍ସରସାଇଜ୍ କଲେ, ଆଉ ତ ଆମେ ଆମର ସାଙ୍ଗମାନେ ହିଁ କେହି ନି ଆସିଲେ, ସେଥିଲାଗି ଆମେ ଏଖେନ୍ ଏକ୍ସରସାଇଜ୍ କରିକିନା ଏଖେନ୍ ଘର ପଳଉଛୁ। ସକାଳର ଚା ଦୋକାନ ଖୋଲିଲାନ ଦେଖ, ଥଣ୍ଡା ମାସେ ଚା ପିଇବାଟା ପୁରା କମ ନା, ପୁରା ଶୀତ ମାସେ ଏନ୍ତା ନିଆଁ ଚାଲସନ୍ ତ ସେ କେସନ୍, ଗୋରୁମାନେ ହିଁ ୱେଟ୍ କରିକିନା ଅଛନ୍, କେତେବେଳେ ଖରା ଟିକେ ପାଇତିଲେ ବୋଲି ଭାବୁଛନ୍ ଦେଖ। କୁକୁଡ଼ା ତାର ଛୁଆମାନଙ୍କୁ କେନ୍ତା ବୁଲୁଛେ ଦେଖ, ଏଇଟା ଆମର ଗାଁର ଗତିଆ, ଏଖେନ୍ ପାଣି ନେଇ ଆସିଛେ ଦେଖ। ହଁ ବୋ ବାଲ୍ଟିନ୍ଟା ଭଲ ଉଲେଇଥିଲି ବୋ, ଆଥରେ ଉଲାନ। ହଁ ବେଶ ବେସ୍ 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 ବେସ୍, ସୂର୍ଯ୍ୟ ଦେବତା ଦେଖ ଏଖେନ୍ ବାହାରି ଯାଇଛନ୍ ପୁରା ଦେଖ। ସକାଳୁ ଦେଖ ଆମର ଦି ଅଟୋ ଗାଡ଼ି ଚନାମୁଢ଼ି ବାଲା ବିକି ପଳେଇ ଆଇଲା ନା ଦେଖ, ବେଚ କାଣ ଅଛୁ ଦେବ, ମୋତେ ଦେବ ଦେ ଦେବ ଦେବ ଆନ ଖାମା ଦେ ଆରେ ଦେଖ। ମୁଇଁ ତ ଖେନ୍ ଘରକେ ପଳେଇ ଆସିଲି ନା, ଚଲ ଖେନ୍ ବ୍ରସ୍ ଟିକେ କର୍ମା, ଚାହା ଟିକେ ପିଇମା, ଆଉ ଖାନା ପିନା କର୍ମା, ତାପରେ ଫ୍ରି ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ମସ୍ତ ଖାନା ପିନା କରିଦେଲି, ଆଜି ତ ଆମର ଇନର ବଜାରରେ, ଚଲ ଯେଉଁ ଟିକେ ବୁଲି ଆସମା। ପାଟି ଅଛନ୍ ଦେଖ, କାଁ କରୁଛ ଏଇନା ହଉ, ହେ ସକାଳୁ କିଏ କାଟସି କହ, ସବୁ କଥା ମାନେ କହ, ଆଜି ବଜାର ବୁଲବ ଲେଖି ଲାଗୁଛି ନି ବୋ, ଏରେ ଚା ଇଆଡ଼ୁ କିଏ ଗୋଟେ ଆସବା ହେଲି ତାକି ଜଣା ହେ। ହଁ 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 ହଁ, ଆଜି ରବିବାର ଆଜି ଛୁଟି ଦିନ ଦେଖ, ଏଇନେ ବାଲ କାଟୁଛନ୍, ଏ କୁକୁର ବାଲ୍ଟେ କାଟିଦେବ, ଏ ଏ ହେ ଏ କୁକୁର ବାଲ୍ଟେ କାଟିଦେବ, ଯୁଗିଛେ ଦେଖ ମୋର ବାଲ୍ଟା କେତେବେଳେ କାଟିବେ ବୋଲିକିନା ଦେଖ, କାଟିଦେବ ବୋ ଏଇଟା ଗୋଟେ। ଆଜି ତା ଘରେ ଠକିଦେବ ନା, ତୁମେ ଦୌଡ଼ିନି ବାହାରିଲ, ବାହାରି ତ କେନି ଓ ହେନ୍ତା ଏଖେନ୍ ଆସିକିନା ଦେଖ, ଆଜି ସକାଳେ ରନିଙ୍ଗ କରିନି ବାହାରିଲେ, ଆଉ ଆସିକିନା ଏଖେନ୍ ତାଙ୍କର ରବିବାର ଏଖେନ୍ ଚିକେନ୍ କାଟୁଛନ୍, ଓ ଭାଇ ଦେଶୀ କୁକୁଡ଼ାଟେ ନିଜେ ଭାଇ ମର୍ଡର୍ କରିଦେଇଛନ୍ ଏମାନେ। ଇଟା ହଉଛେ ମୋର ଡ୍ରିମ୍ ବାଇକ୍ କେଟିଏମ୍ ଡ୍ୟୁକ୍। ଭାଇ ସାହେବ ମୋ ଡ୍ରିମ୍ଟା କେବେ ପୂରଣ ହେବା ଯେ କି ଜିନିଷ, ଲେକିନ୍ ଏ ବାଇକ୍କେ ଭାଇ ମୁଇଁ ଦିନେ ନା ଦିନେ ଚଲାବି, କେଟିଏମ୍ ଡ୍ୟୁକ୍ ଭାଇ। ଏଛେନ୍ ଆମେ ଗୁପଚୁପ୍ ଖାଇବା ଲାଗି ଅଟକିଛୁଁ, ଆମର ସାଙ୍ଗମାନଙ୍କ ସାଙ୍ଗେ ଦେଖ ଗୋଟେ ଠେଲା ଏଇନେ ଅଟକିଛନ୍ ବୋଲେ ଇନେ ଗୁପଚୁପ୍ ଖାଇବା ଲାଗି କହୁଛୁ, ତନ୍ମୟ ଅଛେ ଭାଇ ଆମର, ଅଛନ୍ ଆମର ସାଙ୍ଗପଟେ ସବୁ,
चलो अखन गुपचुप खावा। ए चकनी धरो ओए नहीं खाओ का हैं जदरी करबे बोलबे जोने दबाना 5 लोग खाबे 5 लोग खाबे जोने दबा बोले केना करू हमें तो गुपचुप खाई सदलु अखन आउटे पेज खाउचन गुपचुप दुटा पिच करथिन दुटा जोर पेला हे गेलो नथले दुटा पिच करथिन इटा होचे हमर गांर छोटा रोलांडो भाई साहब केनता टाइम एसन मोर बाजार करबार आसे चलो जाऊ बाजार करमा हमर बाजारटा पूरा बहुत बडटे बसी पूरा सखालु पूरा बेल बुड़ी से पूरा हंता बाजार रे पूरा तमे माने काना किनु छौ माछ किनु छौ का हैं ए भगवान केते के जनेबो 2 देखे जी आज बाजार के टमाटर सोवाड़े 40 टका आछे बेले भाई मते देखो एना 30 टका आते मिल गेला बेले मुइनु देखे जे नेबे आलू केते टका आछे आलू 20 टका आ प्याज 50 एते रेट बढ़ि लागे ओ भाई गोला बाजार प्याज 30 टका थिला आज बोलवार के 50 टका केते रेट बढ़ि जिछे बहन आघर जुगर बुढा माने बाटा चावल पिन थे देखो लेकिन एथरा तो नहीं मिलवा लेकिन इदी मिलु छे न देखो कुकुर मनर दल ही देखो बाजार कर रेसन भाई केते कुकुर ओसन देखो भाई मार थिका देखो केंदा सुंदर सुंदर हांडी मने बने छन जे देखो इना देखो कच्चा माच के धरि किना रे के सुखे किना इना सुखा बनाई छै देखो एतकी खरा होय छै जे इना देखो छता धरि धरि बसे छै इना देखो कितने प्रकार फॉर्मूला से जो पूरा सब आड़े आज प्याज 50 टका छ बेले इना मते 40 टका ती मिल गेला देखो सस्ता ती उठा के में नहीं लेला मैं एखन बाजार करी सर देली देखो आज मैं का गाना बाजार कर छे एटा छ दाल छ बरी छ मसला मिर्ची आलू प्याज बैगन पातल गट्टा आ छ न का गाना हाउ ठीक अच्छे आज ब्लॉग के मुझे बंद करें आज ब्लॉग जब भल लगा तो लाइक करो शेयर करो कमेंट करो आ चैनल के जब नुआ है सब्सक्राइब कर दो हाउ ठीक अच्छे बाय।